ବିଶ୍ୱାସ ଅଛି ପୁରା ଭଲ ହେଇଯିବ ଭଲ ଜୟ ଜଗନ୍ନାଥ ଜୟ ବାବା ଜୟ ବାବା ଆର୍ତ ତାଣ ଚିକିତ୍ସା ଶିବିର କାଳି ଟେମ୍ପଲ ରାଉରକେଲା ରାଉରକେଲା କାଳି ମନ୍ଦିର ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ରାଉରକେଲା କାଳି ମନ୍ଦିର ପାନପୋଷ ରୋଡ଼ ରାଉରକେଲା ପାନପୋଷ ରୋଡ଼ କାଳି ମନ୍ଦିର ରାଉରକେଲା ପାନପୋଷ ରୋଡ଼ କାଳି ମନ୍ଦିର ଭିଡ଼ ବାବା ଆର୍ତ୍ତତାଣ ଦିବ୍ୟ ଚିକିତ୍ସା କେନ୍ଦ୍ର ବାବା ଆର୍ତ୍ତତାଣ ଦିବ୍ୟ ଚିକିତ୍ସା କେନ୍ଦ୍ର ଦେଖନ୍ତୁ ଭିଡ଼ କିଭଳି ଲାଗିଛି ରାଉରକେଲା ବାବା ଆର୍ତ୍ତତାଣ ଦିବ୍ୟ ଚିକିତ୍ସା ଦେଖିପାରିବେ ଏ ହେଉଛି ବାବା ଆର୍ତ୍ତତାଣ ଦିବ୍ୟ ଚିକିତ୍ସା କେନ୍ଦ୍ର ପାନପୋଷ ରୋଡ଼ କାଳୀ ମନ୍ଦିର ରାଉରକେଲା ଓଡ଼ିଶା ଏଠାରେ ମାସକୁ 2 ବୁଧବାର ରୋଗୀ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବେ ଆଜି ମଧ୍ୟ ଏଠାରେ ରୋଗୀ ସେବା କାର୍ଯ୍ୟକ୍ରମ ଜାରି ରହିଛି ଆପଣ ଦେଖିପାରୁଥିବେ ଭିତରେ ରୋଗୀଙ୍କୁ ପ୍ରବଳ ଭିଡ଼ ବହୁତ ସଂଖ୍ୟାରେ ରୋଗୀମାନେ ଏଇଟା ହେଉଛି ପାନପୋଷ ଗାନ୍ଧୀ ଛକ ସ୍ଥିତ ହେଉଛି କାଳୀ ମନ୍ଦିର ଦେଖନ୍ତୁ ରୋଗୀଙ୍କ ସଂଖ୍ୟା କିଭଳି ଭିଡ଼ ଲାଗିଛି ଦେଖିପାରୁଥିବେ ପ୍ରଚୁର ଭିଡ଼ ଆର୍ତ୍ତତାଣ ଦିବ୍ୟ ଚିକିତ୍ସା ଶିବିର ରାଉରକେଲା ପାନପୋଷ ରୋଡ଼ କାଳୀ ମନ୍ଦିର ଭଳି ଲାଗିଛି ହେଉଛି ବାବା ଆର୍ତ୍ତତାଣ ଦିବ୍ୟ ଚିକିତ୍ସା ଶିବିର ରାଉରକେଲା ପାନପୋଷ ରୋଡ଼ କାଳୀ ମନ୍ଦିର କିଭଳି ଲାଗିଛି ଦେଖନ୍ତୁ